କନଫ୍ରଣ୍ଟ କରିବାକୁ କାହାକୁ ନା ବାବୁସାନଙ୍କୁ, ତା ସ୍ୱାମୀକୁ। ସେ ଗଲା ତା ସ୍ୱାମୀକୁ ପଚାରିଲା, କହିଲା ତ ଆପଣ କହିଲା ଯେ ତୁମେ କ'ଣ ପାଇଁ ତୁ ଯାଇକି ତା ପାଖେ କାହିଁ ରହୁଛୁ, ତୁ ମାନେ ମୋ ସାଙ୍ଗେ ତୋର ସମ୍ପର୍କ କ'ଣ, ମୁଁ ତୋ ଛୁଆ ଅଛି ବୋଲି ଜାଣିଛୁ ନା ନାହିଁ। ଏଇକ ସେ ବାବୁସାନଙ୍କୁ ଦୁଇଟା ଚାପଡ଼ା ଧୋଇଲା, ତା ସ୍ୱାମୀକୁ ତାର ଅଧିକାର ଅଛି ହେଲା, ଯେହେତୁ ସେଇଟା କଲା। ସେ ପ୍ରକୃତି ମିଶ୍ର ଆଜି ଆସିକି ମଝିରେ ପଶିଲା, ସେ ସେଇଠି ଥିଲା, ସେ ମଝିରେ ସିଏ ଆସି ପଡ଼ିଲା, ଇଣ୍ଟରଫିୟର ସିଏ କଲା। ଯେହେତୁ ସେ ଇଣ୍ଟରଫିୟର କଲା, ସେ କହିଲା ସେ ତ କ'ଣ କହିଛି ମୁଁ ବି ଜାଣିନି, ଆକ୍ଚୁଆଲି ମୁଁ ସେଠି ନଥିଲି, ମୁଁ ଯେତିକି ଶୁଣିଛି ମୁଁ କହୁଛି ଆପଣମାନଙ୍କୁ। ଯେହେତୁ ସିଏ ଇଣ୍ଟରଫିୟର କଲା, ତା ବାବୁସାନର ସ୍ତ୍ରୀର ରାଗ ଚଢ଼ିଗଲା। ଗୋଟେ ଝିଅଟେ କେତେ ସହିବ, ଗୋଟେ ୟଙ୍ଗ ଝିଅଟେ 30 ବର୍ଷ ତାକୁ କେତେ ସହିବ, ଗୋଟେ ଛୁଆଟେ ବାପର ଛୁଆ ସାଙ୍ଗେ ସମ୍ପର୍କ ନାହିଁ, କେତେ ସହିବ, ହାତ ଉଠିଗଲା ତାର, ବାଡ଼େଇଛି ପ୍ରକୃତି ମିଶ୍ରକୁ ସେ। ମ୍ୟାଡ଼ାମ୍, ଆଜି କିନ୍ତୁ ମନ୍ମଥ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଏଫଆଇଆର କରିଛନ୍ତି, ଯେଉଁ ବାବୁସାନଙ୍କର ଶ୍ୱଶୁରଙ୍କ ନାଁରେ ପର୍ଟିକୁଲାରଲି ଏଫଆଇଆର କରିଛନ୍ତି, ଏବଂ ସେ କହୁଛନ୍ତି ଯେ ସିଏ ସବୁ ଚକ୍ରାନ୍ତର ମାଷ୍ଟର ମାଇଣ୍ଡ, ସିଏ ଗୁଣ୍ଡା ଆଣିକି ତାଙ୍କୁ ତାଙ୍କ ଝିଅକୁ ହାରାସ କରିବା। ଆଉ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ମନ୍ମଥ ମିଶ୍ରଙ୍କ ଘରକୁ ମୁଁ ଅପରାଜିତା, ମୁଁ ହେଉଛି ତୃପ୍ତିର ମାଉସୀ, ମୁଁ ଅପରାଜିତା ଆଉ ତୃପ୍ତିର ବାପା ଆଉ ତୃପ୍ତି ନିଜେ ଆମେ ଯାଇଥିଲୁ ତାଙ୍କ ଘରକୁ, ଏଇ କମ୍ପ୍ଲେନ୍ ନେଇକି ଯାଇଥିଲୁ ଯେ ବାବୁସାନ ସାଙ୍ଗରେ ସେ ମନ୍ମଥ ସେ ଝିଅ ପ୍ରକୃତି ମିଶ୍ର ରହୁଛି, ଏଭଳିଆ କହୁଛି, କାହିଁକି ଆପଣଙ୍କ ଝିଅ ଏଭଳିଆ କରୁଛି ବୋଲି ମୁଁ ସେଇଟାକୁ ମୁଁ ଯାଇକି ତାଙ୍କୁ ଆମେ ଯାଇଥିଲୁ ତାଙ୍କ ଘରକୁ। ମନ୍ମଥ ମିଶ୍ର କ'ଣ କହିଲେ ମୋତେ ମୁଁ କହୁଛି, ଆମମାନଙ୍କୁ କ'ଣ କହିଲେ, ସିଏ କହିଲେ ମୋ ଝିଅ ଆଉ ବାବୁସାନ ପାଗଳ ହୋଇଗଲେଣି, ମୋ ଅକ୍ତିଆରରେ ମୋ ଝିଅ ନାହିଁ, ସିଏ ତା ମନ ଇଚ୍ଛା ଯାହା କରୁଛି, ଆପଣ ମାନେ ଯାଇକି ବାବୁସାନ ଆଉ ପ୍ରକୃତି ମିଶ୍ର ନାଁରେ ଯାଇକି ଆପଣ ଏଫଆଇଆର ଦର୍ଜ କରିଦିଅନ୍ତୁ। ଏଇ କଥା ମନ୍ମଥ ମିଶ୍ର ଆମକୁ କହିଛନ୍ତି, ମୁଁ ଥିଲି ସେଇଠି, ଆଉ କିଛି ପଚାରିବି, ଏଇଟା ହେଇଯାଇ ହେଇଗଲାଣି ବୋଧେ 2-3 ମାସ, ମୁଁ ଏକ୍ଜାକ୍ଟଲି ଆଇ ଡୋଣ୍ଟ ରିମେମ୍ବର, ଆଇ ଥିଙ୍କ୍ ଇଟ୍ ଇଜ୍ 3-4 ମନ୍ଥସ୍ ବ୍ୟାକ୍, 5 ମନ୍ଥସ୍ ବ୍ୟାକ୍। ମୁଁ ନିଜେ ଯାଇଥିଲି, ଗାଡ଼ି ଚଲେଇକି ମୁଁ ନିଜେ ଯାଇଥିଲି ତାଙ୍କ ପାଖକୁ ନେଇକି ଏମାନଙ୍କୁ। ମ୍ୟାମ୍, ଯେହେତୁ ଏବେ ସେ କହୁଛନ୍ତି ପ୍ରକୃତି ମିଶ୍ର କହୁଛନ୍ତି ସେ ଲିଗାଲ୍ ଆକ୍ସନ୍ ନେବେ, ମାନହାନି ମକଦ୍ଦମା କରିବେ, ଏଫଆଇଆର ବି କରିଛନ୍ତି ଆଜି ତୃପ୍ତିଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ, ଆପଣମାନଙ୍କ ତରଫରୁ କିଛି ଦିଆଯିବ କି ସେମିତି ଏଫଆଇଆର? ଆମେ ବି କରିବା, ଆମର ଏଟା ଅଛି, ସତରେ ଅଛୁ ଆମେ। କାହା ନାଁରେ ଆପଣ ଏଫଆଇଆର କରିବେ ଆମେ ସେଠି, ମୁଁ ଏଇଟା ମୁଁ ସେଗୁଡ଼ା କହିପାରିବିନି ଆପଣଙ୍କୁ, କିଛି ଏଫଆଇଆର କଲା ପରେ ଆପଣଙ୍କୁ କହିବୁ ଆମେ। ଠିକ ଅଛି, କେତେ ଦିନରୁ ଏମିତି ସମ୍ପର୍କ ଥିଲା ଏମାନଙ୍କ? 2 ବର୍ଷ ହେଇଗଲାଣି। 2 ବର୍ଷ ହେଇଗଲାଣି? ୟେସ୍। ତୃପ୍ତିଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ସେମାନଙ୍କୁ ଧରିଛନ୍ତି? ୟେସ୍। କ'ଣ ପ୍ରମାଣ ଅଛି ତା ପାଖେ ଅଛି ସେଗୁଡ଼ାକ ସବୁ? ଆଇ କ୍ୟାନଟ୍ ଟେଲ୍ ୟୁ, ଆଇ ଡୋଣ୍ଟ ଇଭିନ୍ ନୋ, ଆଇ କ୍ୟାନ ଇଭିନ୍ ଇଫ୍ ଆଇ ନୋ ଆଇ କ୍ୟାନଟ୍ ଟେଲ୍ ୟୁ। ଆଜି କେମିତି ତୃପ୍ତି ସେ ସ୍ଥାନରେ ପହଞ୍ଚିଲେ? କହିଲି ପରା, ସେ ଜାଣିବାକୁ ଏଇନା କହିଲି ନା ଆପଣଙ୍କୁ କହିନି ଆଉ। ଓକେ, ସେ ସକାଳେ ଜାଣିବାକୁ ପାଇଲା ଯେ ବାବୁସାନ ଆଉ ପ୍ରକୃତି ମିଶ୍ର ସେମାନେ ଆଜି ଫ୍ଲାଇଟ୍ରେ ଯାଉଛନ୍ତି ଚେନ୍ନାଇ, ଚେନ୍ନାଇରୁ କୁଆଡ଼େ ଯିବେ ଭିଡ଼ିଓ ନୋ। ଓକେ, ଯେହେତୁ ସେ ଶୁଣିବାକୁ ପାଇଲା, ସେ ସେଠୁ ଯାଇକି ପହଞ୍ଚିଲା ସତ୍ୟନଗରରେ, ଏବେ ରିସେଣ୍ଟଲି ସେମାନେ ଗୋଟେ ଭଡ଼ାଘର ନେଇକି ବାବୁସାନ ଆଉ ପ୍ରକୃତି ମିଶ୍ର ରହୁଛନ୍ତି। ଠିକ୍ ଅଛି, ତ ଯେହେତୁ ଶୁଣିବାକୁ ପାଇଲା ସେଠି ସେ ଗଲା, ଯାଇକି ସେଠି ପହଞ୍ଚିଲା, ପହଞ୍ଚିଲା ପରେ ଦେଖିଲା ଯେ ବାବୁସାନ ଆଉ ପ୍ରକୃତି ମିଶ୍ର ଆସିଲେ ତା ଗାଡ଼ିରେ ଚଢ଼ିକି ଯିବାକୁ ଏୟାରପୋର୍ଟ। ସେ ସେଇଠି ଧରିଲା ତା ସ୍ୱାମୀକୁ, ସ୍ୱାମୀ ଉପରେ ଗୋଟେ ସ୍ତ୍ରୀର ହକ୍ ଅଛି କି ନାହିଁ କୁହନ୍ତୁ, ସେ ସ୍ୱାମୀକୁ ପଚାରିବାର ହକ୍ ଅଛି କି ନାହିଁ। ସ୍ୱାମୀକୁ ସେ ପଚାରିଲା, କହିଲା କ'ଣ ଅଛି ବୋଲି ତାକୁ ପଚାରିଲା, ପଚାରିକି ତାକୁ କହିଲା ତୁ କ'ଣ କରୁଛୁ ଝିଅ ସାଙ୍ଗରେ, 2 ଚାପୁଡ଼ା ତାକୁ ଥୋଇଲା ତା ସ୍ୱାମୀକୁ। ଠିକ୍ ଅଛି, ସେ ସ୍ୱାମୀକୁ ଯେମିତି ଥୋଇଲା, ସେ ତା ଭିତରେ ପ୍ରକୃତି ମିଶ୍ର ଇଣ୍ଟରଭେନ୍ କଲା, ସି ଇଣ୍ଟରଫିୟର୍ଡ଼, ୱେନ୍ ସି ଇଣ୍ଟରଫିୟର୍ଡ଼ ଦେନ୍ ତୃପ୍ତି ସି ଲଷ୍ଟ ହର୍ କଣ୍ଟ୍ରୋଲ୍, ସି ହିଟ୍ ହର୍ ବ୍ୟାକ୍।